ବାଘ ପାଇଁ ଗଲା ଜମିବାଡ଼ି, ହରେଇଲେ ଜୀବିକା। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ରାଇଗଡ଼ାର 23 ପରିବାର ଏବେ କ୍ଷତିପୂରଣ ପାଇଁ ବାରଦ୍ୱାର ହେଉଛନ୍ତି। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସାତକୋଶିଆ କର୍ତ୍ତୃପକ୍ଷଙ୍କ ପର୍ଯ୍ୟନ୍ତ ଗୁହାରି କଲେ ବି କେହି ଶୁଣୁନାହାନ୍ତି ତାଙ୍କ କଥା। ବାଘ ପାଇଁ ବେଘର 23 ପରିବାର, ହାତରୁ ଚାଲିଗଲା ଭିଟାମାଟି। କ୍ଷତିପୂରଣ ପାଇଁ ବାରଦ୍ୱାର ବୁଲୁଛନ୍ତି ଅନୁଗୁଳ ଜିଲ୍ଲା ରାଇଗଡ଼ା ଗାଁର 23 ମୂଳ ବାସିନ୍ଦା। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ଏମାନଙ୍କ ଜମି ଅଧିଗ୍ରହଣ କରାଯାଇଛି, ମାତ୍ର ଏ ଯାଏ ସେମାନଙ୍କୁ ଦିଆଯାଇ ନାହିଁ କ୍ଷତିପୂରଣ। 2017 ମସିହାରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ କୋର୍ ଏରିଆରେ ଥିବା ରାଇଗଡ଼ା ଗାଁକୁ ଉଚ୍ଛେଦ କରାଯାଇଥିଲା। ପ୍ରଶାସନ ପକ୍ଷରୁ 78 ପରିବାରକୁ ଅନ୍ୟତ୍ର ଥଇଥାନ କରାଯିବା ସହ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଇଛି। ସବୁ ପରିବାରକୁ ବିଜୁ ପକ୍କା ଘର ଯୋଜନାରେ ସାମିଲ କରାଯାଇଛି, ମାତ୍ର ରୋଜଗାର ଅନ୍ୱେଷଣରେ ଅନ୍ୟ ରାଜ୍ୟକୁ ଚାଲିଯାଇଥିବା ଏହି 23 ପରିବାର ଏଥିରୁ ବଞ୍ଚିତ ହୋଇଛନ୍ତି। ଯାହା କମ୍ପାନୀର କାମ ହୁଏ, ଫରେଷ୍ଟ ଡିପାର୍ଟମେଣ୍ଟର କାମ ବନ୍ଦ କରିଲେ ଆମେ ଖାଇବା ପିଇବା ପାଇଁ ଅସୁବିଧା, ପିଲା ଛୁଆ ପଢ଼ିବା ପାଇଁ ଅସୁବିଧା, ତ ଆମେ ଆସି ବାହାର ମୂଲ ମଜୁରୀ କରି ଆମେ ଖାଉଥିଲୁ। ଗାଁ ବସ୍ତି ଯେତେବେଳେ ଉଠେଇଲେ ଆମକୁ ସାର୍ ଆମ ରେକର୍ଡ଼ ପତ୍ର ସବୁ ଅଛି, ଆମକୁ ଆଉ ଡକେଇ ନାହାନ୍ତି, ଜଣୁନାହାନ୍ତି କିଛି ନାହିଁ, ଆଉ ଆମ ଘରଦ୍ୱାର ଭାଙ୍ଗିକି ସବୁ ଧ୍ୱଂସ କରିଦେଲି, ଆମର କ୍ଷତିପୂରଣ କିଛି ଦେଇନାହାନ୍ତି। ଆମେ ସାର୍ କିଛି ପାଇନୁ, ଆମ ଘରଦ୍ୱାର ସବୁ ଭାଙ୍ଗିଦେଲେ, ଦେଶୀ ବି ଲଗେଇକିରି ବାପାଙ୍କ ନାଁରେ ଇନ୍ଦିରାବାସ ଆସିଥିଲା, ଦେଶୀ ବି ଲଗେଇକିରି ଭାଙ୍ଗିଦେଲେ, ଆମେ କିଛି ପଇସା ପତ୍ର ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆଉ ବି କହିଲେ ଖାଲି ଜାଗା ପଇସା ମିଳିବ, ଆଉ 10 ଲକ୍ଷ ଟଙ୍କା ନେଖା ଯେଉଁ ପରିବାର ପିଛା ହେଟା ମିଳିବନି। ଆଉ କିଏ ହେଉଛି ରାଇଗୁଡ଼ାରେ ମୋର ଜାଗା ବାଡ଼ି ଘରଦ୍ୱାର ଥାଇକି ମାନେ ମୁଖ୍ୟ ପରିବାର ହୋଇ 33ରୁ ତାପରେ ମୁଖ୍ୟ ହେଠୁ କରାଗଲା 78 ପରିବାର, ସେଇଥିରେ ମୋ ନାଁ ନାହିଁ। ସାତକୋଶିଆ ଡିଏଫ୍ଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କେହି ବି ସେମାନଙ୍କ କଥା ଶୁଣୁନାହାନ୍ତି। ରାଜ୍ୟ ସରକାରଙ୍କ ବିସ୍ଥାପନ ନୀତି ଅନୁଯାୟୀ ଯାହାର ଭିଟାମାଟି ଅଧିଗ୍ରହଣ ହେବ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବ, ମାତ୍ର ଏହି 23 ପରିବାର କ୍ଷେତ୍ରରେ ଏଭଳି କାହିଁକି କରାଗଲା ନାହିଁ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ସାତକୋଶିଆ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ମୁହଁ ଖୋଲିବାକୁ ନାରାଜ। ଆଜ୍ଞା, ଆମର ରାଇଗୁଡ଼ାର ଜାଗା ବାଡ଼ି ଥିଲା, 53 ବର୍ଷର ଅଛି, ଆମେ ଏଠି ଦାନା ପାଣି ମିଳିଲାନି ବୋଲି ବାହାରେ ଯାଇକି ମୂଲଚାଲ କରୁଥିଲୁ। ତାପରେ ଯେତେବେଳେ ଡିପାର୍ଟମେଣ୍ଟ ଜାଗା ନେଲା, ଆମକୁ 10 ଲକ୍ଷ ଲେଖା ଡିମାଣ୍ଡ ଦେଇଥିଲା, ତାପରେ ଘର ଦେବ, ଏ 10 ଗୁଣ୍ଠୁ 10 ଡିସମିଲ ଜାଗା ଦେବ, ଏଇଟା ଦେଇଥିଲା ଆମକୁ ନୋଟିସ। ତାପରେ ଆମେ ବାହାରେ ଅଛୁ, ଆମକୁ ନ ଡାକି ଆମ ଘର ଦ୍ୱାର ଭାଗି ଅନ୍ୟ ଲୋକକୁ ପଇସା ଦେଇଛି, ଆମକୁ ଦେଇନାହିଁ। ଆମେ ମଧ୍ୟ ସେମାନଙ୍କ ଦାବି ନେଇ ଜିଲ୍ଲା ପ୍ରଶାସନଠାରୁ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅଧିକାରୀ ସମସ୍ତଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ କେହି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ବ୍ରହ୍ମପୁର ପୋଲିସର ଅଭିନବ ପ୍ରୟାସ, ମୋ ସରକାର ଯୋଜନା ମାଧ୍ୟମରେ ବ୍ରହ୍ମପୁର ପୋଲିସ ଆରମ୍ଭ କରିଛି ଉତ୍ସର୍ଗ କାର୍ଯ୍ୟକ୍ରମ। ରକ୍ତ ଅଭାବରୁ ଯେମିତି କୌଣସି ରୋଗୀ ମୃତ୍ୟୁ ମୁଖରେ ନ ପଡ଼ନ୍ତି ସେଥିପାଇଁ ବ୍ରହ୍ମପୁର ପୋଲିସ ଆରମ୍ଭ କରିଛି ଉତ୍ସର୍ଗ କାର୍ଯ୍ୟକ୍ରମ। ଜିଲ୍ଲାରେ କାର୍ଯ୍ୟରତ ପ୍ରାୟ 1200 ପୋଲିସ ଅଧିକାରୀ ଓ କର୍ମଚାରୀଙ୍କର ବ୍ଲଡ୍ ଗ୍ରୁପ୍ର ଏକ ତାଲିକା ପ୍ରସ୍ତୁତ ହୋଇଛି, ଏଥିସହିତ 4 ମୋବାଇଲ୍ ନମ୍ଘର ଜାରି କରାଯାଇଛି। ବ୍ଲଡ୍ ବ୍ୟାଙ୍କର କର୍ମଚାରୀମାନେ ଏହି ନମ୍ଘରରେ ସିଧାସଳଖ ପୋଲିସ କର୍ମଚାରୀଙ୍କୁ ଯୋଗାଯୋଗ କରିପାରିବେ। ସମ୍ପୃକ୍ତ ଗ୍ରୁପ୍ର ପୋଲିସ କର୍ମଚାରୀ ସଙ୍ଗେ ସଙ୍ଗେ ବ୍ଲଡ୍ ବ୍ୟାଙ୍କରେ ପହଞ୍ଚି ରକ୍ତଦାନ କରିବେ। ପୋଲିସର ଏଭଳି ଉଦ୍ୟମକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। କେବଳ ପୋଲିସ ବିଭାଗ ନୁହେଁ, ଆଗକୁ ଅନ୍ୟ ସରକାରୀ ବିଭାଗରେ ମଧ୍ୟ ଏଭଳି ଡାଟାବେସ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଉଦ୍ଦେଶ୍ୟ ହେଉଛି ଆମର ବ୍ରହ୍ମପୁର ପୋଲିସ ହେଉଛି 1200 ଷ୍ଟ୍ରଙ୍ଗ, ଆଉ ତାଙ୍କୁ କେମିତି ସିଷ୍ଟମେଟିକ୍ ୱେରେ ଆମର ବ୍ଲଡ୍ ଯେଉଁମାନଙ୍କର ନିଡ଼ି ତାଙ୍କୁ କେମିତି ଦିଆଯାଇପାରିବ, ସେଥିପାଇଁ ଏଇ ପ୍ରୋଜେକ୍ଟ ଆରମ୍ଭ ହୋଇଛି ବ୍ରହ୍ମପୁର ପୋଲିସ ଦ୍ୱାରା। ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ, ଏହାଦ୍ୱାରା ଯେଉଁମାନେ ନିଡ଼ି ଯେଉଁମାନେ ତାଙ୍କର ବ୍ଲଡ୍ ଦରକାର ଅଛି ସେମାନେ ଉପକୃତ ହୋଇପାରିବେ। ଆମର ଟୋଟାଲ ବ୍ରହ୍ମପୁର ପୋଲିସର ସମୁଦାୟ ପୋଲିସ ଷ୍ଟାଫ୍ ସଂଖ୍ୟା ଆରାଉଣ୍ଡ 1200 ହେବେ। ଆମେ ସମସ୍ତଙ୍କର ବ୍ଲଡ୍ ଗ୍ରୁପ୍ ଗୋଟେ ଡକ୍ୟୁମେଣ୍ଟେଡ୍ ହୋଇକରି ଆମେ ତାକୁ ଡେଟାବେସ୍ରେ ମେଣ୍ଟେନ୍ କରିବୁ, ଏବଂ ଯେକୌଣସି ନିଡ଼ି ପେସେଣ୍ଟର ଯାହାକୁ ରକ୍ତର ଆବଶ୍ୟକତା ଅଛି ଯଦି ଆମକୁ କଣ୍ଟାକ୍ଟ କଲେ ତାହେଲେ ଆମେ ତାଙ୍କୁ ରକ୍ତ ଯୋଗାଇଦେବୁ। ଏଇଟା ଗୋଟିଏ ଐତିହାସିକ ଘଟଣା କୁହାଯିବ ଗଞ୍ଜାମ ଜିଲ୍ଲା ପାଇଁ, କାହିଁକିନା ଏମିତି କେବେ ବି ଗଞ୍ଜାମ ଜିଲ୍ଲାରେ ହୋଇନଥିଲା। ଏମାନେ ଯେଉଁ 1200 ଜଣ ଅଛନ୍ତି, ଯେଉଁମାନେ ପୋଲିସ ଏମ୍ପ୍ଲୟିଜ୍ ଅଫିସର୍ଠୁ ଆରମ୍ଭ କରିକିରି ହୋମଗାର୍ଡ଼ ଯାଏଁ, ସେମାନଙ୍କର ଯେଉଁ 1200 ଜଣଙ୍କର ଗୋଟେ ଡାଟାବେସ୍ ହେବ। ଡାଟାବେସ୍ରେ ସେମାନଙ୍କର କେଉଁ ବ୍ଲଡ୍ ଗ୍ରୁପ୍, ଏଜ୍ ଆଉ ସେସବୁ ଆମ ପାଖରେ ରହିବ ଏବଂ ତାଙ୍କ ପାଖରେ ରହିବ। ଡିପାର୍ଟମେଣ୍ଟ ଥ୍ରୁ ଏଇ ଉତ୍ସର୍ଗ ପ୍ରୋଗ୍ରାମ ଜରିଆରେ ଦେଉଛି ଫାର୍ଷ୍ଟ ଟାଇମ୍,
ବହୁତ ଖୁସି ଅନୁଭବ କରୁଛି। ସେ ନିଶ୍ଚୟ ସାହାଯ୍ୟ ହେବ କାହିଁକିନା ଜଣେ ଅଲରେଡ଼ି ଅପେକ୍ଷା କରିଥିଲା, ତ ଏଇ ବ୍ଲଡ୍ ମିଳେ ତାର ମାଆଙ୍କର ଅପରେସନର ସାହାଯ୍ୟ ହେବ, ତ ବହୁତ ଖୁସି ଲାଗୁଛି ମୋତେ। ଫ୍ରାନ୍ସ ପ୍ୟାରିସ୍ରେ ଚାଲିଥିବା ୟୁନେସ୍କୋର ମହାସମ୍ମିଳନୀରେ ପାକିସ୍ତାନକୁ ପୁଣି ଘେରିଛି ଭାରତ। ଦୁନିଆ ଆଗରେ ପାକିସ୍ତାନର କଳାକାରନାମା ଉପରୁ ଉଠିଛି ପରଦା। ଏଥିସହିତ ବିଶ୍ୱ ସମୁଦାୟ ଯୋଗାଉଥିବା ସହଯୋଗର ତ୍ରୁଟିପୂର୍ଣ୍ଣ ବ୍ୟବହାର କରୁଥିବାରୁ ଏହା ନିନ୍ଦା କରିଛି ଭାରତ। ୟୁନେସ୍କୋରେ ଭାରତର ପ୍ରତିନିଧି ଦୁନିଆ ଆଗରେ ପାକିସ୍ତାନର ଚାଲାକି ଧରା ପକାଇ ଦେଇଛନ୍ତି। ମହାସମ୍ମିଳନୀରେ ପାକିସ୍ତାନ କିଭଳି ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଅତ୍ୟାଚାର କରୁଛି, ଅନ୍ୟ ଧର୍ମର ଲୋକଙ୍କୁ ମୁସଲିମ ଧର୍ମରେ ଜବରଦସ୍ତ ପରିବର୍ତ୍ତନ କରାଯିବା, ଆତଙ୍କବାଦ ପ୍ରସଙ୍ଗ ଆଦି ଉଠାଇଛି ଭାରତ। ଏଥିସହିତ ସର୍ବସମ୍ମୁଖରେ ପରମାଣୁ ଆକ୍ରମଣର ଧମକ ପାକିସ୍ତାନର ଡିଏନ୍ଏରେ ରହିଗଲାଣି ବୋଲି ଭାରତ କହିଛି। Pakistan's rations of terrorism. Pakistan's neurotic behavior has resulted in its decline to a nearly failed state with a weak economy, radicalized society and deep-rooted DNA of terrorism. We condemn Pakistan's disappointing misuse of UNESCO to spew venom against India and ଝାରସୁଗୁଡ଼ା ତୁମେର ମୁଣ୍ଡାରେ ବିଦ୍ୟୁତ ଟାୱାରରେ ଫସିଯାଇଥିବା ଛଅ ମାଙ୍କଡ଼ ମଧ୍ୟରୁ ଚାରି ମାଙ୍କଡ଼କୁ କରାଯାଇଛି ଉଦ୍ଧାର। ଆହୁରି ଦୁଇଟି ମାଙ୍କଡ଼ ଏବେ ବି ଫସି ରହିଛନ୍ତି। ଏହି ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରଥମେ ପ୍ରକାଶ ପାଇବା ପରେ ବନ ବିଭାଗ ତତ୍ପରତା ଦେଖାଇଛି। ଆଜି ଦୀର୍ଘ ସମୟ ଧରି ରେସ୍କ୍ୟୁ ଅପରେସନ୍ କରାଯାଇଥିଲା, ଶେଷରେ ଚାରିଟା ମାଙ୍କଡ଼ଙ୍କୁ ଉଦ୍ଧାର କରାଯାଇଛି। ଏଗାରଟି ମାଙ୍କଡ଼ କିଛିଦିନ ଧରି ଟାୱାରରେ ଫସି ରହିଥିଲେ। ଉପରେ ବିଦ୍ୟୁତ ଆଉ ତଳେ ପାଣି ଥିବାରୁ ଟାୱାର ଉପରେ ଜୀବନ ପାଇଁ ସଂଗ୍ରାମ କରୁଛନ୍ତି ମାଙ୍କଡ଼। ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ ଝାରସୁଗୁଡ଼ା ଡିଏଫ୍ଓ ଏବଂ ଅନ୍ୟ ବନ ଅଧିକାରୀ। On a transmission line, for a few days ago, the incident was observed by the range staff of Jharsuguda. It got reported to me yesterday, and because of the proactive measures taken by Jharsuguda forest range staff, three of them as we are speaking have been reportedly successfully shifted from that place. ଆସନ୍ତା ଡିସେମ୍ବର 31ରୁ ଆରମ୍ଭ ହେବ 71ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଏନେଇ ଗତକାଲି ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ କାର୍ଯ୍ୟକାରୀ କମିଟିର ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଡିସେମ୍ବର 1 ତାରିଖ ସନ୍ଧ୍ୟାରେ ସଞ୍ଚର ମଣ୍ଡଳୀରେ ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭସ୍ତମ୍ଭ ସ୍ଥାପନ କରାଯିବ। ଏହି ପରିପ୍ରେକ୍ଷୀରେ ମା' ସମଲେଶ୍ୱରୀ ମନ୍ଦିରରୁ ଏକ ଭବ୍ୟ ସାଂସ୍କୃତିକ ଶୋଭାଯାତ୍ରା ବାହାରି ସଞ୍ଚର ମଣ୍ଡଳୀ ପଡ଼ିଆରେ ପହଞ୍ଚିବ। ସେହିପରି ଏ ବର୍ଷ କଂସ ଅଭିନେତା ଏବଂ ଅନ୍ୟ କଳାକାର ଚୟନକୁ ନେଇ ଯେଉଁ ବିବାଦ ରହିଥିଲା ତା' ଦେହରେ ଅନ୍ତ ଘଟିଛି। ଅଭିନେତା ଭୁବନେଶ୍ୱର ପ୍ରଧାନ ମହାରାଜ କଂସ ଭୂମିକାରେ ଅଭିନୟ କରିବେ ବୋଲି ବରଗଡ଼ ଜିଲ୍ଲାପାଳ ଜ୍ୟୋତି ରଞ୍ଜନ ପ୍ରଧାନ କହିଛନ୍ତି। ସେହିପରି ଗତବର୍ଷ ଯେଉଁ କଳାକାର ଅଭିନୟ କରିଥିଲେ ସେହି କଳାକାରମାନେ ପୁଣି ଥରେ ଏବର୍ଷ ଅଭିନୟ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଆବଶ୍ୟକସ୍ଥଳରେ ରାଜଦରବାରକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରେ ବୋଲି ଜିଲ୍ଲାପାଳଙ୍କ ମତ।